ପ୍ରେଜ୍ ଲର୍ଡ। ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଆଲୋଚନା କରିବା ନିମନ୍ତେ ଏଇଠି ଉପସ୍ଥିତ ହୋଇଅଛୁ। ତ ମୁଁ ଭାଇ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଅଛି। ଆମ୍ଭେମାନେ କ'ଣ ଫଲୋ କଲେ ଆମମାନଙ୍କର ଜୀବନ ରକ୍ଷା ପାଇପାରିବ, ଉଦ୍ଧାର ପାଇବ? ଈଶ୍ୱରଙ୍କ ବାକ୍ୟ କ'ଣ କହେ, ତ ପଢ଼ିବା ଆମେ ମାତ୍ୟୁ 10:38 ପଦରେ। ବାକ୍ୟ ଏହା କହୁଛି, "ଆଉ ଯେ ଆପଣା କ୍ରୁଶ ନେଇ ମୋହର ଅନୁଗମନ ନ କରେ, ସେ ମୋହର ଯୋଗ୍ୟ ନୁହେଁ।" ବାକ୍ୟ ଏହା କହେ, ଆଜ୍ଞା। ଆଜ୍ଞା, ଆପଣ ପଢ଼ିଲେ, ମାତ୍ୟୁ ପୁସ୍ତକରେ ଲେଖା ଅଛି ତ କହନ୍ତି। ଆଜ୍ଞା। ଦେଖନ୍ତୁ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି କି ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଫଲୋ କରିବାର ଅଛି। ତ ଆମମାନ ଯଦି ଆମେ ଚାହୁଁ ଆମମାନଙ୍କର ଜୀବନ ରକ୍ଷା ପାଉ, ଉଦ୍ଧାର ପାଉ ବୋଲି, ଆତ୍ମିକ ଜୀବନ ମରିଲା ପରେ, ତ ଆମ୍ଭେମାନେ ନିହାତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ କରିବାର ଅଛି। ଆମେ ଏହି ଜଗତକୁ ନାହିଁ, ଏ ଟଙ୍କା ଧନକୁ ନାହିଁ। ତ ଆମ୍ଭେମାନେ ଫଲୋ କରିବାର ଅଛି, ଆମମାନେ ଫୋକସ୍ କରିବାର ଅଛି ଓନ୍ଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ।